ଏକ ଘଞ୍ଚ ଜଙ୍ଗଲରେ ଏକ ପୁରୁଣା ବରଗଛରେ ସେ ଠିଆ ହୋଇଥିଲା। ସେହି ଗଛରେ ଏକ ଛୋଟ ଚଢ଼େଇଟେ ରହୁଥିଲା। କେହି ତା'ର ନାଁ ଜାଣିନଥିଲେ କାରଣ ସେ ଏକା ଥିଲା। ପୂର୍ବରୁ ସେ ତା'ର ପରିବାର ସହିତ ରହୁଥିଲା, ତା'ର ମା, ଭାଇ, ଭଉଣୀ ଏବଂ ଅନେକ ବନ୍ଧୁ। ସେମାନେ ସାରାଦିନ ଉଡ଼ି ଗୀତ ଗାଇ ରହୁଥିଲେ ଏବଂ ରାତିରେ ଗଛ ଡାଳରେ ଏକାଠି ବିଶ୍ରାମ ନେଉଥିଲେ। କିନ୍ତୁ ଗୋଟିଏ ଦିନ ଏକ ଶକ୍ତିଶାଳୀ ଝଡ଼ ଆସିଲା। ପ୍ରବଳ ପବନ ଏବଂ ବର୍ଷା ମଧ୍ୟରେ ତା'ର ପରିବାର ତାକୁ ପଛରେ ଛାଡ଼ି ଚାଲିଗଲେ। ତାପରେ ଚଢ଼େଇଟି ପ୍ରତିଦିନ ଆକାଶକୁ ଚାହୁଁ ରହୁଥିଲା, ତା'ର ପରିବାରର ଫେରିବା ଆଶାରେ। ପତ୍ରର ପ୍ରତ୍ୟେକ ଶବ୍ଦ ତାକୁ ପ୍ରିୟଜନଙ୍କ ଶବ୍ଦ ପରି ଲାଗୁଥିଲା। କିନ୍ତୁ ଦିନ ବିତିବା ସହିତ ସେ ଅନୁଭବ କଲା ଯେ ଏକା ଅଛି, ମୁଁ ଏକା ହିଁ ଅଛି। ସେ ଗୀତ ଗାଇବା ବନ୍ଦ କରିଦେଲା, ତା'ର ଉଡ଼ିବା କମ୍ କରିଦେଲା ଏବଂ ଗଛର ଏକ ଫାଟରେ ଲୁଚି ତା'ର ଅଧିକାଂଶ ଦିନ ବିତେଇବାକୁ ଲାଗିଲା। ଦିନେ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ସେ ଲକ୍ଷ୍ୟ କଲା ଯେ ଆକାଶ ପ୍ରତିଦିନ ସନ୍ଧ୍ୟାରେ କମଳା ରଙ୍ଗର ହୋଇଯାଏ, କେବଳ ପରଦିନ ସକାଳେ ଆଲୋକରେ ଫେରିଆସେ। ସେ ଭାବିଲା, ବୋଧହୁଏ ମୋ ଜୀବନ ମଧ୍ୟ ସେହିପରି। ଏହା କେବଳ ଏକ ଲମ୍ବା ରାତି, କିନ୍ତୁ ସକାଳ ନିଶ୍ଚିନ୍ତ ଆସିବ, ଏହା ଭାବିକି ରହିଲା। ଧୀରେ ଧୀରେ ସେ ନିଜ ସହିତ କଥା ହେବାକୁ ଲାଗିଲେ। ମୁଁ ଛୋଟ, କିନ୍ତୁ ମୁଁ ଉଡ଼ିପାରିବି। ମୁଁ ଏକା, କିନ୍ତୁ ମୁଁ ଦୁର୍ବଳ ନୁହେଁ। ସେ ପୁଣି ଉଡ଼ିବାକୁ ଚେଷ୍ଟା କଲେ। ପ୍ରଥମେ ଉଡ଼ିପାରୁନଥିଲେ, କିନ୍ତୁ ପ୍ରତ୍ୟେକ ଉଡ଼ିବା ସହିତ ତା'ର ଆତ୍ମବିଶ୍ୱାସ ଫେରିଆସିଲା। ଗୋଟିଏ ଦିନ ପ୍ରବଳ ବର୍ଷା ଏବଂ ପବନ ବହିଲା। ଚଢ଼େଇଟି ଭୟଭୀତ ହୋଇଗଲା, କିନ୍ତୁ ସେ ତା'ର ଡେଣା ଖୋଲା କରି ସାହସ କରି ବରଗଛର ସଭା ଉପର ଡାଳରେ ଯାଇକି ବସିଲା। ଝଡ଼ ପରେ ଆକାଶରେ ଏକ ଇନ୍ଦ୍ରଧନୁ ଦେଖାଗଲା। ଚଢ଼େଇଟି ବୁଝିପାରିଲା ଯେ ତା'ର ସାହସ ଏବଂ ତା'ର ଡେଣା ହେଉଛି ତା'ର ସବୁଠାରୁ ବଡ଼ ଶକ୍ତି। ସେ ପ୍ରତିଦିନ ଉଡ଼ିବାକୁ ନିଷ୍ପତ୍ତି ନେଲା। ନଦୀ ଉପରେ ଉଡ଼ିବ, ଫୁଲଗୁଡ଼ିକୁ ଛୁଇଁବ ଏବଂ କେତେବେଳେ ମେଘ ପାଖକୁ ଯାଇ ଗୀତ ଗାଇବ। ସେ ଅନୁଭବ କଲା ଯେ ଏକା ରହିବା ଏକ ଦୁର୍ବଳତା ନୁହେଁ, ବରଂ ନିଜକୁ ଆବିଷ୍କାର କରିବା ଏକ ସୁଯୋଗ। ସେ ଆଉ ଏକା ବୋଲି ଅନୁଭବ କଲା ନାହିଁ, କାରଣ ସେ ନିଜକୁ ନିଜର ସାଥୀ କରି ନେଇଥିଲା। ଏହି କାହାଣୀ ଆମକୁ ଶିଖାଇଛି ଯେ ପରିସ୍ଥିତି ଯାହା ବି ହେଉ, ନିଜର ସାହସ ଏବଂ ଆତ୍ମବିଶ୍ୱାସ ଥିଲେ ଆମେ ଆମର ଦୁନିଆକୁ ପରିବର୍ତ୍ତନ କରିପାରିବା। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।